ମନ୍ତ୍ରରେ ଟିକେ ପରିଶ୍ରମ କର। ଚୁପ୍ ହେଇବ ଚୁପ୍ ହେଇବ। ଏ ନୃସିଂହ ହୋତା ତତେ ପାଟିରେ ପକେଇଦେବି। କହିଲା ମାଇଚିଆ ଗାକୁ ତୁ ଏଡେ ଉଣ୍ଡିରା। କହିଲା ମାଇଚିଆ ଗାକୁ ତୁ ଏଡେ ଉଣ୍ଡିରା। ତୋଠି ମାଉଁସ ନାହିଁ ତୁ ଶୋଇଛୁ ସେ ଘରେ ପଞ୍ଚାମୃତ ପିଇକି। ମହାତ୍ମା ଗାନ୍ଧୀ ଯୋଉ କହିଲେନି ଗୋଟେ ଜାବୁଡା ପକେଇଲେ ଆଉ ଗୋଟେ ଗାଲ ଦେଖେଇଦବ, ସେ ଗଛଠୁ ଶିଖିଛନ୍ତି ନା। କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିର ସୁନ୍ଦର ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଭକ୍ତି ବୃତ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରେ ହରେ ବୋଲ। କଲ୍ୟାଣ ମହିମା ଜଗତ ଜନନୀ ଝଙ୍କର ବାସୀ ଶାରଦା ଦେବୀଙ୍କ ବୃତ୍ତି ଅର୍ଥେ ମା ଦକ୍ଷିଣ କାଳୀଙ୍କ ବୃତ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରେ ହରେ ବୋଲ। ମମ ଆରାଧ୍ୟ ମମ ବନ୍ଦେ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ବୃତ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରେ ହରେ ବୋଲ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନକରାଜିର ଯଜମାନ ମହୋଦୟଙ୍କର ସପରିବାର ବର୍ଗଙ୍କର ତଥା ନିରଞ୍ଜନପୁର ଗ୍ରାମର ଗ୍ରାମାଧିବାସୀ ମାନଙ୍କର ଉକ୍ତ ଅନୁଷ୍ଠାନର ସଭାପତି ସମ୍ପାଦକ ସଂଯୋଜକ ଆୟୋଜକ କୋଷାଧ୍ୟକ୍ଷ ମଣ୍ଡଳୀଙ୍କର ମୋ ମା ଭଉଣୀ ମାନଙ୍କର କୁନାକୁନି ପିଲାମାନଙ୍କର ନାରାୟଣ ମା ଦକ୍ଷିଣ କାଳୀ ସର୍ବସ୍ମିନୀ କାଳେ ସର୍ବରିଷ୍ଟ ଖଣ୍ଡନ କରି ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ମହାପ୍ରଭୁ ସତ୍ୟ ନାରାୟଣ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରେ ହରେ ବୋଲ। ଆହୁରି ଏକ ବାର ହରେ ହରେ ବୋଲ। ସତ୍ୟ ନାରାୟଣ ଦେବ হে ଆସ হে হরি নজন কিঞ্জনে বারে দয়া কর। বাস ओम गणानां त्वां गणपतिं गुं हवामहे प्रियाणा त्वां प्रियपतिं गुं हवामहे निधिनां त्वां निधिपतिं गुं हवामहे बसो मम नमो गणेश विघ्नेश गिरिजानंदन प्रभु मम विघ्न निहंत्यासु सर्वसिद्धि प्रद भवजं ब्रह्मा वरुणेन्द्र रुद्रमरुत सुन्नन्ति देवे सविर वेदेशंगपद क्रमोपनिषद् गायन्ति जं समगाः ध्यानावस्थित तदगतेन मनसा पश्यन्ति जं योगिनं दस्यां तग्न विदु सुरासुरगणा देवाय तस्मै नमः हरि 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 ओम त्रयंबक ददामहे सुगंधिं पुष्टिवर्धनं उर्वारुकमिव बंधनात् मृत्युमुक्षयं मामृतात नमः शिवाय माता च शारदा देवी पिता च परमेश्वर साक्षात कमला देवी भाग्य देवी नमस्तुते जबा कुसुम संकाश काश्यपेय महादीति धंत्वारी सर्व पाप घ्न प्रणतोस्मि दिवाकर नमो ब्रह्मण्य देवाय गो ब्राह्मण्य हिताय च जगद हिताय कृष्णाय गोविंदाय नमो नमः नमो ब्रह्मण्य देवाय गो ब्राह्मण्य हिताय च जगद हिताय कृष्णाय गोविंदाय नमो नमः
ଜଗଦା ନନ୍ଦ କନ୍ଦାୟ প্রণেতার্থী রায়ত নমো নীলাচল নিবাসায় জগন্নাথায় নমঃ জগন্নাথায় গণে নারায়ণে রুদ্রে অম্বিকায়াঙা নাহি ভাস্করে তথা ভিন্নাভিনগ্ন করত পঞ্চদেব কলা বাধিলা জানি ক্ষমা করন হিলে রমা বাধিলা জানি ক্ষমা করন হিলে রমা আয়ে রমণ দণ্ডে দিও টালি ये रमण दंडे अटाळे ये तुम्भंकु जगन्नाथ आज मनरथ तुम्भंकु जगन्नाथ आज मनरथ भरती देवी गाली हे रूपानिधि करुणा सिंधु बोली हरे अब ये कहती बुद्धे डरे मरे काल सरप आपण कबल कर प्राण काल सरप आपण कबल कर प्राण पवन मानव सबरे हे पानी লেখিলে এক বৃক্ষ পত্র যৌফল কুর্বন্তু তে মঙ্গল চুপ লঙ্গଳ କଣ ହଳ କରିବୁ ଧୀର ସ୍ଥିର ଭାବରେ ସ୍ୱ ଆସନ ଅଳଙ୍କୃତ କରିନିଅ ସ୍ଥାନ ସଂରକ୍ଷଣ କରିନିଅ ଜାଗା ବାଛି ନିଅ ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ଶିକ୍ଷିତ ନ୍ୟାୟବନ୍ତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ କଳାକାର ଦେଶପ୍ରେମୀ କୃଷକ ସୈନିକ ସମାଜସେବୀ ଆଧ୍ୟାତ୍ମିକ ତତ୍ତ୍ୱବିଦି
ଏ ପୁଅ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ଜନ୍ମ ନେଇ ଏ ମାଟିକି ପାବନ କରିଛନ୍ତି। ଏହି ସଂସ୍କୃତି ସମ୍ପନ୍ନ ଜିଲ୍ଲାର ଆର୍ଯ୍ୟଗ୍ରାମ ଦେବଗ୍ରାମ ପବିତ୍ର ପାବନ ଗ୍ରାମ ଏ ନିରଞ୍ଜନପୁର ଗ୍ରାମର ଗ୍ରାମାଧିବାସୀ ମାନଙ୍କର ଆନୁକୂଲ୍ୟରେ ସହଯୋଗରେ ପ୍ରଚେଷ୍ଟାରେ ଅର୍ଥ ଅପଚୟରେ ଆଜ୍ଞା ବାବୁରେ ଦ୍ୱାଦଶ ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ସପ୍ତମ ରଜନୀ ଆମ୍ଭ ମାନଙ୍କର ପ୍ରଥମ ସ୍ତବକ ଯେତିକି ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଆଜି ମା ଦକ୍ଷିଣ କାଳୀଙ୍କର ପବିତ୍ର ପାବନ କ୍ଷେତ୍ରରେ ଉପନୀତ ଆପଣ ମାନେ ହେଇଛନ୍ତି। ଆପଣ ମାନଙ୍କୁ ଶ୍ରେୟ ଜ୍ଞାନ କରି ଆପଣ ମାନଙ୍କର ସର୍ବବିଧ କଲ୍ୟାଣ ସାଧନ ପାଇଁ ଆଜ୍ଞା ଆଜିର ଯଜମାନଙ୍କର ସମସ୍ତ ସପରିବାର ବର୍ଗଙ୍କର ମଙ୍ଗଳ ପାଇଁ ଅନୁଷ୍ଠାନର ସମସ୍ତ କର୍ମୀ ମାନଙ୍କର ମଙ୍ଗଳ ପାଇଁ ସଭାପତି ସମ୍ପାଦକ ସଂଯୋଜକ ଆୟୋଜକ କୋଷାଧ୍ୟକ୍ଷ ମଣ୍ଡଳୀଙ୍କର ମଙ୍ଗଳ ପାଇଁ ବାବୁରେ ଉଭୟ ପକ୍ଷ ପାଲାଚାର୍ଯ୍ୟ ଏ ପାଲାବାଲା ଏବଂ ସେ ପାଲାବାଲା କଲ୍ୟାଣ ପାଇଁ ମୁଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି। ଆଜ୍ଞା କବି ହେଲେ କ୍ଷେମେନ୍ଦ୍ର କବି କଣ୍ଠା ଭରଣ କବି କହିଲେ ଆପଣ ମାନଙ୍କୁ ଆଜି ସପ୍ତମ ରଜନୀର ପ୍ରଥମ ପର୍ଯ୍ୟାୟରେ କୌଣସି ଦେବତା ଦେବୀ ଆଶୀର୍ବାଦ କରିବେ ନାହିଁ। ଗେଡୁଆରେ କୌଣସି ଠାକୁର ଠାକୁରାଣୀ ଗୋଟିଏ ଗଛ ପଣ୍ଡିତଙ୍କୁ ଆଶୀର୍ବାଦ କରିବ। କଣ ଏଟା କି ପାଳିଆ କି ରେ କଟା ହବ କଣ କାଟିବୁ ମୁଁ କହିଲି କଣ ହାତ ଦେଖେଇଲାଣି ଛୁରା ଫୁରାରେ କାଟିବ ନା କଣ କଣ କାଟିବୁ କାହିଁ ଟଙ୍କା ତୁ କାଟିବୁ ତୁ ତ ପାଳିଆ ପାଲା ହଉଛି ଦକ୍ଷିଣ କାଳୀଙ୍କ ମନ୍ଦିରରେ ହଁ ମଙ୍ଗଳ କରନ୍ତି କିଏ ସେ ଦେବତା ନହେଲେ ଦେବୀ କି ଠାକୁର ଠାକୁରାଣୀ ଆପଣ କୌଣସି ଦେବତାକୁ ଆଣିଲେନି ଠାକୁର ଠାକୁରାଣୀକି ଆଣିଲିନି ଗୋଟେ ଗଛକୁ ଆଣିଲେ ମଙ୍ଗଳ କରିବ ଯଦି ଗଛ ମଙ୍ଗଳ କରିବ ହୁଁ ସେ ଗଛର ଗୁଣ ତମେ କହିବାକୁ ପଡିବ। ମୁଁ ପ୍ରଥମ ଦିନ କହିଥିଲି ଆଗକୁ ବି କହିବି ହଁ। ଯଦି ଭଲ ମଣିଷ ହବାକୁ ଚାହୁଁଛୁ ଗଛକୁ ଗୁରି କଲେ ମଣିଷ ହବୁ। ମଣିଷ ଭିତରେ ଯଦି ଦୟାଳୁ ଗୁଣ ନାହିଁ ସେ ମଣିଷ ହବ। ଦୟାଳୁ ଗୁଣ କାହାଠୁ ଶିଖିବୁ? ମହାତ୍ମା ଗାନ୍ଧୀ ଯୋଉ କହିଲେନି ଗୋଟେ ଜାବୁଡା ପକେଇଲେ ଆଉ ଗୋଟେ ଗାଲ ଦେଖେଇଦବ ସେ ଗଛଠୁ ଶିଖିଛନ୍ତି ନା। ଆଜ୍ଞା ଆଜ୍ଞା ଅହିଂସା ଆନ୍ଦୋଳନ ଗଛଠୁ ଶିଖିଛନ୍ତି। କବି ହେଲେ ଗଙ୍ଗାଧର ମେହର ଗୋଟିଏ ପଦ ଗାଉଛି ଶୁଣୁ। ତୁ ପାଳିଆ ଝାଞ୍ଜ ବଜେଇବୁ ତୁ କଣ ତା ଭିତର କଥା ଜାଣିଛୁ? କହିଲା ଦୟାଳୁ ଜନର ଏ ନୃସିଂହ ହୋତା ତତେ ପାଟିରେ ପକେଇଦେବି। କହିଲା ମାଇଚିଆ ଗାୟକ ତୁ ଏଡେ ଉଣ୍ଡିରା ତୋଠି ମାଉଁସ ନାହିଁ ତୁ ଶୋଇଛୁ ସେ ଘରେ ପଞ୍ଚାମୃତ ପିଇକି ଚୁପ୍ ହେଇବ। ବଦମାସି ପାଳିଆ ତାଙ୍କରି ବସା ଘରେ ସବୁବେଳେ